ନମସ୍କାର ଦର୍ଶକ ବନ୍ଧୁ ଗୁଡ଼ ମର୍ଣ୍ଣିଂ ଓଡ଼ିଶା ଆଜି ପଚିଶ ଡିସେମ୍ବର ସୋମବାର ଦୁଇହଜାର ତେଇଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛାବଛା ଗୁରୁତ୍ୱପୂର୍ଣ୍ଣ ଖବର ତେବେ ଆପଣମାନଙ୍କୁ ଅନୁରୋଧ ভিডিঅ'টো আৰম্ভ শেষ পৰ্যন্ত দেখন্তু ভিডিঅ'টো লাইক কৰোঁ চেয়াৰ কৰোঁ কমেণ্ট বক্সে আপোনালোকৰ মতমত দিয়ন্তু আম চেল কোনো নাোৱা কৰি আছিলে এবসক্ৰাইব কৰি বেল আইকন কবাই অল ন'টিফিকেচন উপ প্ৰেছ কৰি দিয়া যাফল আমাৰ নোৱাৰ নোৱাৰডেট আপোনাৰ সৰ্বপ্ৰথমে দেখি পাৰিব ডেৰী নকৰি আচোন দেখা আজি সকলাৰ গুৰুত্বপূৰ্ণ খবৰ গুড়িক কণ ৰ ଆଜିର ପ୍ରଥମ ଖବର ଲକ୍ଷ୍ୟର ଖୁବ୍ ନିକଟରେ ଭାରତର ସୋଲାର ମିଶନ ଆଦିତ୍ୟ ଏଲ୍ ୱାନ୍ ଉପରେ ଇସ୍ରୋର ବଡ଼ ସୂଚନା ସୂଚନା ଅନୁସାରେ ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ ଏଲ୍ ୱାନ୍ ବର୍ତ୍ତମାନ ସଫଳତାର ଖୁବ୍ ନିକଟରେ ପହଞ୍ଚିଛି ଖୁବ୍ ଶୀଘ୍ର ଭାରତର ହିଁ ମିଶନ ସୂର୍ଯ୍ୟପୃଷ୍ଠରେ ପାଦ ଥାପିବ ବୋଲି ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି ଇସ୍ରୋର ଅଧ୍ୟକ୍ଷ ସୋମନାଥ କହିଛନ୍ତି ଯେ ଆସନ୍ତା ଜାନୁଆରୀ ଛଅ ତାରିଖ ସୁଦ୍ଧା ଆଦିତ୍ୟ ଏଲ୍ ୱାନ୍ ଲେଙ୍ଗ୍ରିଜିନ୍ ପଏଣ୍ଟର ପହଞ୍ଚିବ ବୋଲି ଆଶା କରାଯାଉଛି ତେବେ ଉଚିତ ସମୟରେ ଏହାର ସଠିକ୍ ସୂଚନା ଦିଆଯିବ ବୋଲି କହିଛନ୍ତି ଇସ୍ରୋର ଅଧ୍ୟକ୍ଷ ଭାରତୀୟ ବିଜ୍ଞାନ ସମ୍ମିଳନୀରେ ଗଣମାଧ୍ୟମ ସହ ଆଲୋଚନା କରିବା ସମୟରେ ଏ ନେଇ ସୂଚନା ଦେଇଛନ୍ତି ଇସ୍ରୋ ପ୍ରମୁଖ ଏସ୍ ସୋମନାଥ ପରବର୍ତ୍ତୀ ଖବର ଓଡ଼ିଶାକୁ ପୁଣି ଫେରିଲା କରୋନା ପଜିଟିଭ୍ ଚିହ୍ନଟ ପରେ ବଢ଼ିଲାଣି ଚିନ୍ତା ସୂଚନା ଅନୁସାରେ ରାଜ୍ୟରେ ପୁଣି କଡ଼ଉ ଲେଉଟେଉଛି କରୋନା ବେଶ୍ କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଜଣେ କୋଭିଡ଼୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଦେଶରେ ମଧ୍ୟ ଆଜି ଗୋଟିଏ ଦିନରେ ସାତଶହ ବାଉନ ନୂଆ ପଜିଟିଭ୍ ଚିହ୍ନଟ ସାଙ୍ଗକୁ ଚାରିଜଣଙ୍କ ମୃତ୍ୟୁ ଚିନ୍ତା ବଢ଼ାଇଛି ଏଭଳି ସ୍ଥିତିରେ ଆଗୁଆ ପଦକ୍ଷେପ ସ୍ୱରୂପ ବୟସ୍କ ବହୁବିଧି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାକୁ ପୁଣି ଫେରିଲା କରୋନା ତା ସଙ୍ଗକୁ ଫେରିଲା ମାସ୍କ ପରିଧାନ ପରାମର୍ଶ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୋଭିଡ଼୍ ଡ୍ୟାସବୋର୍ଡ଼ରେ ଅପଲୋଡ଼୍ ହୋଇଛି ଡାଟା ଏଥିରେ ରାଜ୍ୟରେ ଜଣେ ବ୍ୟକ୍ତି କୋଭିଡ଼୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଦର୍ଶାଯାଇଛି ଶେଷ ଥର ପାଇଁ ରାଜ୍ୟରେ ଡିସେମ୍ବର ତିନି ତାରିଖରେ ଗୋଟିଏ କୋଭିଡ଼୍ ମାମଲା ଚିହ୍ନଟ ହୋଇଥିବାରୁ ଏହାର କୋଡ଼ିଏ ଦିନରେ ଚିହ୍ନଟ ହୋଇଛି ନୂଆ ରୋଗୀ ପରବର୍ତ୍ତୀ ଖବର ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼ ସୂଚନା ଅନୁସାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ଭିଡ଼ ଆଗକୁ ବଡ଼ଦିନ ନୂଆ ବର୍ଷ ପାଇଁ ନନ୍ଦନକାନନରେ ପ୍ରବଳ ଗହଳି ବୋଟିଂ ସହ ରୋପେରେ ମଜା ନେଉଛନ୍ତି ବୁଲି ଆସୁଥିବା ପର୍ଯ୍ୟଟକ ଶେଷ ହେବାକୁ ଯାଉଛି ବର୍ଷ ଦୁଇହଜାର ତେଇଶ ଏ ନେଇ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ଲାଗିଛି ଭିଡ଼ ଅନ୍ୟ ସ୍ଥାନ ଭଳି ନନ୍ଦନକାନନରେ ଦୂରଦୂରାନ୍ତରରୁ ବହୁ ପର୍ଯ୍ୟଟକଙ୍କ ଗହଳି ଦେଖିବାକୁ ମିଳିଛି ଚାଳିଶ ହଜାରରୁ ଅଧିକ ପର୍ଯ୍ୟଟକ ଚିଡ଼ିଆଖାନା ଭିଡ଼ ଜମାଇଛନ୍ତି ଏହାକୁ ନଜରରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସୋମବାର ନନ୍ଦନକାନନ ବନ୍ଦ ରହୁଥିଲାବେଳେ ଏବେ ବଡ଼ଦିନ ନୂଆବର୍ଷ ପଡ଼ୁଥିବାରୁ ଖୋଲା ରହିବ ଟିକେଟ୍ ମୂଲ୍ୟ ପୂର୍ବରୁ ଯାହା ଥିଲା ତାହା ସେତିକି ରହିବ ଏବେଠାରୁ ସେଠାରେ ପ୍ରବଳ ଗହଳି ଲାଗିଛି ଦୂରରୁ ଆସୁଥିବା ପର୍ଯ୍ୟଟକମାନେ ବୋଟିଂ ସହ ରୂପେ ମଜା ନେଉଛନ୍ତି ଏବେ ପର୍ଯ୍ୟଟନ ଋତୁ ଚାଲିଥିଲାବେଳେ ଆଗକୁ ପର୍ଯ୍ୟଟକଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି ପରବର୍ତ୍ତୀ ଖବର ହୁ ହୁ ହୋଇ ବଢ଼ୁଛି ଚାଉଳ ଦର ବର୍ଷକରେ ପନ୍ଦର ପରସେଣ୍ଟ ବଢ଼ିଛି ଆଗକୁ ଆହୁରି ବଢ଼ିବ ସୂଚନା ଅନୁସାରେ ମହଙ୍ଗା ବଜାରରେ ଚାଉଳ ମୂଲ୍ୟ ହ୍ରାସର କୌଣସି ଲକ୍ଷ୍ୟ ଦେଖାଯାଉନାହିଁ ପ୍ରଚୁର ଚାହିଦା ଏବଂ ଯୋଗାଣରେ ଅଭାବ ହେତୁ ঘরোয় বজারের ইতিমধ্যে চৌল দর পনেরো বর্ষর সর্বোচ্চ স্তরের পৌঁছি কারণ এলএ প্রভাবের ভারতের ব্যাপক মাত্রায় ধান ফসল নষ্ট হয়েছে বিগত আট বর্ষ মধ্যে প্রথম থার পর দেশের ধান উৎপাদন কমি মাত্র বর্ষক মধ্যে বজারের চৌল মূল্যে পনেরো প্রত বৃদ্ধি পরিলক্ষিত হয়েছে এবেঠার যা আকলন করা আগুক চৌল দর আহ বৃদ্ধি পাইব যদি এ এবার বিভিন্ন অত্যাবশ্যক সামগ্রী রহঙা বজার দরসহ চৌল মূল্য বৃদ্ধি বুঝতে ଉପରେ ନଳିତା ବିଡ଼ା ସଦୃଶ ହେବ ପରବର୍ତ୍ତୀ ଖବର କୋରାପୁଟରୁ ପୁରୀ ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡ୍ୟାନ୍ଙ୍କ ନନ୍ଷ୍ଟପ୍ ବିକାଶ ସମୀକ୍ଷା ସୂଚନା ଅନୁସାରେ ସାରାଦିନ ନନ୍ଷ୍ଟପ୍ ସମୀକ୍ଷା କୋରାପୁଟରେ ସମୀକ୍ଷା ଓ ଅନୁଧ୍ୟାନ ସେଠୁ ଫେରି ପୁରୀ ଗସ୍ତ କରି ପରିକ୍ରମା ପ୍ରକଳ୍ପର ସମୀକ୍ଷା କେବଳ କଥାରେ ନୁହେଁ କାମରେ କରି ଦେଖାନ୍ତି ଫାଇଭ୍ ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଆଜି କୋରାପୁଟରେ ବିଭିନ୍ନ ଉନ୍ନତିମୂଳକ କାମର ଅନୁଧ୍ୟାନ ପରେ ଭୁବନେଶ୍ୱର ଫେରି ପୁରୀ ଗସ୍ତ କରିଥିଲେ ଫାଇଭ୍ ଟି ଅଧ୍ୟକ୍ଷ ପୁରୀରେ ପହଞ୍ଚି ପରିକ୍ରମା ମାର୍ଗର କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିରର ଚାରିପଟ ବୁଲି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଅବଗତ ହୋଇଥିଲାବେଳେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସେହିପରି ଶ୍ରୀମାର୍ଗ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିଥିବା ବେଳେ ନୂତନ କରି ଶ୍ରୀମନ୍ଦିର ନିକଟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସେଡ଼ରେ ଚଳାପଥର ନିର୍ମାଣ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି ପରେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବେଢ଼ା ପରିକ୍ରମା କରିଥିଲେ ପାଣ୍ଡିଆନ୍ ପରବର୍ତ୍ତୀ ଖବର ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ପଶିଛନ୍ତି କୋଡ଼ିଏ ଭାରତୀୟ ସୂଚନା ଅନୁସାରେ ଜାହାଜ ଉପରେ ହେଲା ଡ୍ରୋନ୍ ଆକ୍ରମଣ କେହି କିଛି ବୁଝିବା ପୂର୍ବରୁ ଲାଗିଗଲା ନିଆଁ ଜାହାଜରେ ଅଳ୍ପ ନିଆଁ ଲାଗିଥିଲାବେଳେ ଜାହାଜରେ ଥିବା ଲୋକମାନଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି ଅଶୋଧିତ ତୈଳ ନେଇ ଆସୁଥିବା ଜାହାଜ ଉପରେ ଡ୍ରୋନ୍ ସହାୟତାରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି ସୂଚନା ଅନୁସାରେ ଆକ୍ରମଣରେ ଜାହାଜଟିରେ ଆଂଶିକ ଭାବେ ନିଆଁ ଲାଗିଯାଇଥିଲା ହେଲେ ପରେ ଏହାକୁ ଆୟତ୍ତ କରାଯାଇଛି ଡ୍ରୋନ୍ ଆକ୍ରମଣରେ କ୍ଷତିଗ୍ରସ୍ତ ଜାହାଜ ହେଉଛି ଏମ୍ଭିଚେମ୍ ପ୍ଲଣ୍ଟ ଆରବ ସାଗରରେ ଘଟିଛି ଏହି ଘଟଣା ଏଭଳି ଘଟଣା ପରେ ଜାହାଜର ସୁରକ୍ଷା ପାଇଁ ଆଗକୁ ପାଦ ବଢ଼ାଇଛି ଭାରତୀୟ ନୌସେନା ପରବର୍ତ୍ତୀ ଖବର ଗରିବ ଚାଷୀକୁ ମିଳିବ ଟଙ୍କା କ୍ଷୁଦ୍ର ଚାଷୀକୁ ଟଙ୍କା ଦେବେ ସରକାର ସବୁ ମାସରେ ମିଳିବ ଭଲ ପେନ୍ସନ୍ ସୂଚନା ଅନୁସାରେ ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ ତେବେ ସରକାରଙ୍କ ଏହି ଯୋଜନା ଦ୍ୱାରା ଆପଣ ପ୍ରତି ମାସରେ ପାଇପାରିବେ ପେନ୍ସନ୍ ଯେଉଁଥିରେ ଗରିବ ଚାଷୀଙ୍କୁ ମଧ୍ୟ ଲାଭ ମିଳିପାରୁଛି ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ ତେବେ ଏଣିକି ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ କାରଣ ଆମେ ଆପଣଙ୍କୁ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ ଏହି ଯୋଜନା ଏପରି ଆପଣ ସହଜରେ ପ୍ରତି ମାସରେ ତିନି ହଜାର ଟଙ୍କା ପେନସନ୍ ପାଇବେ ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହାନ୍ତି ତେବେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ଧ୍ୟାନରେ ରଖିବାକୁ ପଡ଼ିବ ଏହି ଯୋଜନାରେ ଯୋଗଦେବା ପରେ ଆପଣଙ୍କୁ ପ୍ରତି ମାସରେ କିଛି ବିନିଯୋଗ କରିବାକୁ ହେବ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଚାଷୀଙ୍କୁ ପ୍ରତି ମାସରେ ତିନି ହଜାର ଟଙ୍କା ପେନ୍ସନ୍ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି ଏହି ପେନ୍ସନ୍ ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ ଯାହାର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସହିତ ଜଡ଼ିତ ପରବର୍ତ୍ତୀ ଖବର ଚାରିଆଡ଼େ ଧୂଆଁ ଧୂଆଁ କାଲୁଆ କରୁଛି ଥଣ୍ଡା ପବନ କୁହୁଡ଼ିରେ ଦିଶୁନି ରାସ୍ତାଘାଟ ସୂଚନା ଅନୁସାରେ ରାଜ୍ୟରେ ଶୀତ ସାମାନ୍ୟ କମିଛି ବଢ଼ିଛି କୁହୁଡ଼ି ଗତ ଚବିଶ ଘଣ୍ଟାରେ ଅଧିକାଂଶ ସ୍ଥାନରେ ବୃଦ୍ଧି ପାଇଛି ରାତି ତାପମାତ୍ରା ଦୁଇ ଦିନ ପାଇଁ ଉପକୂଳ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି ହୋଇଛି ଏହିସବୁ ସ୍ଥାନରେ ସକାଳୁ କୁହୁଡ଼ି ରହିବ ବୋଲି ପୂର୍ବାନୁମାନ କରାଯାଉଛି ଆଜି ସୁନ୍ଦରଗଡ଼ ଅନୁଗୁଳ କେନ୍ଦୁଝର ଢେଙ୍କାନାଳ କନ୍ଧମାଳ ରାୟଗଡ଼ା କୋରାପୁଟ ଗଜପତି ଗଞ୍ଜାମ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସକାଳୁ ଘନ କୁହୁଡ଼ି ରହିବ ଆଗାମୀ ସାତ ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବାୟୁମଣ୍ଡଳର ଉପରି ଭାଗରେ ପଶ୍ଚିମ ନିମ୍ନଚାପରେଖା ସହ ଜଡ଼ିତ ବାୟୁ ଚଳାଚଳ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ମେଘୁଆ ଆକାଶ ଥିଲେ ବି ବର୍ଷାର କୌଣସି ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ ବିଭାଗ ଏଥିସହ ପଚିଶ ତାରିଖ ଯାଏ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଘନ କୁହୁଡ଼ି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ଦୁଇଶହ ମିଟରରୁ କମ୍ ରହିବା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି